ବର୍ତ୍ତମାନ ପେଟ ଉପରେ ଶୋଇ କିଛି ଅଭ୍ୟାସ କରିବୁ। ମକରାସନରେ ବିଶ୍ରାମ ନେବୁ। ଧୀରେ ଧୀରେ ଭୁଜଙ୍ଗାସନ ସ୍ଥିତିକୁ ଆସିବୁ। ଦୁଇ ହାତକୁ ଛାତି ପାଖରେ ରଖିବୁ। ବର୍ତ୍ତମାନ ଶ୍ୱାସ ନେଇ ନେଇ ଉପରକୁ ଉଠିବୁ ଯେତେ ସମ୍ଭବ। ପୁଣି ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆସିବୁ। ଶ୍ୱାସ ନେଇ ନେଇ ଉପରକୁ ଯିବୁ। ଶ୍ୱାସ ଛାଡ଼ି ଛାଡ଼ି ପୁଣି ତଳକୁ ଆସିବୁ। ଶ୍ୱାସ ନେଇ ଉପରକୁ ଯିବୁ, ଉପରକୁ ଦେଖିବୁ। ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆସିବୁ। ଦୀର୍ଘ ଶ୍ୱାସ ନେବୁ। ଶ୍ୱାସ ପ୍ରଶ୍ୱାସ ସହିତ ଶରୀରର ଆଗ ପଛ ଉପର ଓ ତଳକୁ ମଧ୍ୟ ନିରୀକ୍ଷଣ କରିବୁ। ଶ୍ୱାସ ଛାଡ଼ିବୁ, ତଳକୁ ଆସିବୁ, ପୁଣି ଶ୍ୱାସ ନେବୁ। ଏହି ଅବସ୍ଥାରେ କିଛି ସମୟ ରହିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ ଆଉ ଛାଡ଼ିବୁ। ହସ ହସ ମୁହଁ, ମେରୁଦଣ୍ଡ ଉପରେ, ପିଠିର ମାଂସପେଶୀ ଉପରେ ଧ୍ୟାନ ଦେବୁ ଏବଂ ଶ୍ୱାସ ସହିତ ଅନୁଭବ କରିବୁ। ଫୁସ୍ଫୁସ୍ ଶ୍ୱସନ ଯନ୍ତ୍ର ବେଶୀ ଶକ୍ତିଶାଳୀ ହେଉଛି। ଶ୍ୱାସ ଛାଡ଼ିବା ସହିତ ଦେହରେ ଥିବା ଦୂଷିତ ପଦାର୍ଥକୁ ମୁଁ ବାହାରକୁ ଛାଡ଼ୁଛି, ଏହି ଅନୁଭବ କରିବୁ। ଆଖି ବନ୍ଦ କରିବୁ। ଆଖି ବନ୍ଦ କରି ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଶ୍ୱାସ ନେବା ସହିତ ମୁଁ ଜୀବନ ଶକ୍ତିକୁ ଭିତରକୁ ନେଉଛି ଏବଂ ମୋର ଫୁସ୍ଫୁସ୍ ଶ୍ୱସନ ଯନ୍ତ୍ର ଶକ୍ତିଶାଳୀ ହେଉଛି। ଶ୍ୱାସ ଛାଡ଼ିବା ସହିତ ମୁଁ ମୋ ଦେହରେ ଥିବା ଦୂଷିତ ପଦାର୍ଥକୁ ବାହାର କରୁଛି। ଏହି ପ୍ରକାର ଅନୁଭବ କରିବୁ। ଯେତେ ସମ୍ଭବ ଯେତେ ସମୟ ସହଜ ଭାବରେ ରହିପାରିବୁ ସେତିକି ସମୟ ଆମେ ରହିବୁ। ପୁଣି ଧୀରେ ଧୀରେ ମକରାସନ ସ୍ଥିତିକୁ ଆସିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।